is Reporters Today, Odisha's fastest growing web news channel. North Niharika Patra hottyakanda mamala bhinna eko modo nebaku jauchi. Milithiba mrutodeha tankor ki nahi ta sposto kariba nei hebo DNA test. Sethi pai aji Niharikanko ma o bapa pahunchichanti Capital Hospital re. 8 tarikore mo diya nikhoj hochi e porjonto mu taku pail nahi. 4 dine purbe pail. ସେଠାରୁ ସେମାନଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯିବ ଲ୍ୟାବକୁ। ଘଟଣା 9 ତାରିଖରୁ 8 ତାରିଖରୁ ମୋ ଝିଅ ନିଖୋଜ ଅଛି। 8 ତାରିଖ ରବିବାର ଦିନଠୁ 4 ବେଳୁ ଯାଇଥିଲା MM ମେଡ଼ିକାଲରୁ, ଆଉ ସେ ମେଡ଼ିକାଲକୁ ଆସିନି କିମ୍ବା ଘରକୁ ଆସିନି। 10 ଦିନ ଆମେ ବିଲୁଆ ଖାଇ ନଈରେ ଦେଖିଲୁ ଅଖାରେ ବସି ପଡ଼ି ମୋ ଝିଅ। ତାକୁ ରାଜା ବାରି ପିଲା ଭଲ ପଡ଼ିଲା, ତା ସାଙ୍ଗେ ସେ ବୁଲାବୁଲି କରେ, ସେଇ ତାକୁ ନେଇକି ଯାଇଥିଲା, ତା ପରଠୁ ଆଉ ଆସୁନି ମୋ ଝିଅ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।